ନା ଠିକ୍ ସେ କଥା କହିପାରୁଛି ନା ଚଲାବୁଲା କରିପାରୁଛି। ଖେଳକୁଦ ବୟସରେ ଯନ୍ତ୍ରଣାରେ ଛଟପଟ ହେଉଛି ପୁଅ। ଜଗତସିଂହପୁର ଜିଲ୍ଲା ତାରାପୁର ବ୍ଲକ କୁଷ୍ଟନ୍ଦପୁର ଗାଁର ବିଜୟ ସିଂହଙ୍କ ପରିବାର। ଭଗବାନ ଦୁଇ ଦୁଇଟି ପୁଅ ଦେଇଛନ୍ତି, ହେଲେ ଜନ୍ମରୁ ଗୋଟିଏ ପୁଅ ଅଜଣା ରୋଗରେ ପୀଡ଼ିତ। ଯେଉଁ ବୟସରେ ପିଲାମାନେ ପାଠ ପଢ଼ି ଭବିଷ୍ୟତ ଗଢ଼ୁଛନ୍ତି ସେହି ସମୟରେ କିନ୍ତୁ ବିଜୟଙ୍କ ପୁଅ ନା କିଛି ବୁଝିପାରୁଛି ନା ଜାଣିପାରୁଛି, କେବଳ ଗୋଟିଏ ଜାଗାରେ ବସି ରହୁଛି। ବାପା ମାଆଙ୍କ ପାଖରେ ଯାହା କିଛି ଟଙ୍କା ଥିଲା ସବୁ ସାରିଦେଇଛନ୍ତି ପୁଅର ଚିକିତ୍ସା ଖର୍ଚ୍ଚରେ, ଆଉ ଏବେ ପାଖରେ ସମ୍ବଳ ନାହିଁ କି ପୁଅର ଚିକିତ୍ସା କରାଇବେ। ଏଥିଲାଗି ସହାୟତା ଲାଗି ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ମା ସୁଜାତା। 14-15 ବର୍ଷ ହେଲାଣି ଏମିତି ବେଡ଼୍ରେ ଶୋଇକି ରହୁଛି, ଆଉ ତାର ଡକ୍ଟରୀ ଚିକିତ୍ସା ବି ଆମେ କରିପାରୁନୁ। ଡକ୍ଟର ଚିହ୍ନି ପାରିଲେନି କେଉଁ ରୋଗ, ଆମେ ଆଉ ଜାଣିନୁ। କହୁଛନ୍ତି ପୋଲିଓ ତ କହିଲେ, ଆଉ ସେଇ ହିସାବରେ ରହିଲୁ, ଆଉ ଆମେ ଚିକିତ୍ସା ଆଗକୁ କିଛି କରିପାରିଲୁନୁ। ବିଜୟ ଦିନ ମଜୁରିଆ ହୋଇଥିବା ବେଳେ ପୁଅର ଚିକିତ୍ସା ଖର୍ଚ୍ଚ ସହ ପରିବାର ଚଳାଇବା ବହୁ କଷ୍ଟକର ହୋଇପଡ଼ୁଛି। ଏମିତିରେ ବାରମ୍ବାର ପ୍ରଶାସନକୁ ସାହାଯ୍ୟ ପାଇଁ ଜଣାଇଥିଲେ ସୁଦ୍ଧା କେହି ଶୁଣି ନାହାନ୍ତି। କେବଳ ସେତିକି ନୁହେଁ, ଘର ଖଣ୍ଡିଏ ନଥିବାରୁ ପ୍ରଥମେ ରାସ୍ତା କଡ଼ରେ ଜରିପାଲ ବାନ୍ଧି ରହୁଥିଲେ, ଏବେ କୁଡ଼ିଆ ଘର କରି ବହୁ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଆବାସ ଯୋଜନାରେ ଅନେକ ଥର ଘରଟିଏ ପାଇଁ ଗୁହାରି କରିଥିଲେ ବି ଖାତାକୁ ନାଁ ଉଠି କାଟିଦେଉଛନ୍ତି ବାରମ୍ବାର। ବିଜୟଙ୍କ ଭଳି ଗାଁର ଅନେକ ପରିବାର ମୁଣ୍ଡ ଉପରେ ଛାତ ସ୍ୱପ୍ନ, ଯାହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ବିଜୟ ଗ୍ରାମବାସୀ। ଶିଶୁମାନେ ଟ୍ରିଟମେଣ୍ଟ ହେଉଥିଲା, ସେଇଠୁ କହିଲେ ଆସ୍ତେ ଆସ୍ତେ ଭଲ ହେବ, ଆସ୍ତେ ଆସ୍ତେ କହିକି ସେ ଯେମିତି ବଢ଼ି ଚାଲିଲା ବୟସ, କିନ୍ତୁ ଇମ୍ପ୍ରୁଭ୍ ନାହିଁ, ଅଳ୍ପ ଇମ୍ପ୍ରୁଭ୍ ହେଲା, ସେ ପେଜ ଭଳିଆ ହେଇଥିଲା, ଯାହା ଷ୍ଟେଜ୍ ଷ୍ଟ୍ରଙ୍ଗ୍ ହେଇଛି। ତା'ପରେ ଆଉ ଚିକିତ୍ସା କରିହେଲାନି, ରହିଛି ଆଉ। ପଇସା ପତ୍ର ନାହିଁ, ମୁଁ ମୂଲିଆ ଲୋକ, ଖଟିଲେ ଖାଇବି, ରାସ୍ତା ଉପରେ ଥିଲି, ଗୋଟେ ଜରି ବାନ୍ଧିଥିଲି, ତା'ପରେ କୁଡ଼ିଆ ଖଣ୍ଡ କରି ରହିଛି। ନାହିଁ, ଇନ୍ଦିରା ଆବାସ ମିଳିନି, ଥରେ ଆଇଥିଲା କଟିଯାଇଛି, ଆଉ ଥରେ ଯାଇଛି, ଇନକ୍ୱାରି ଯାଇଛି, କିନ୍ତୁ ୱାର୍କ ଅର୍ଡ଼ର ଆସିନି। ହିସାବରେ 10 ବର୍ଷ ହେଇଯିବ, 10 ବର୍ଷ ହେଇଯିବ ତାଙ୍କ ପାଖରେ ଏପର୍ଯ୍ୟନ୍ତ ସହାୟତାରେ ପହଞ୍ଚି ନାହିଁ, କିନ୍ତୁ 15-20 ବର୍ଷ ତାଙ୍କ ଏଇ ବେମାର ଲାଗି ରହିଛି, ଏଇ ଯେଉଁ ଅସହାୟତାରେ ପଡ଼ିଛନ୍ତି ବର୍ତ୍ତମାନ। ସରକାର ଏଥିପ୍ରତି ଟୋଟାଲି ଦୃଷ୍ଟି ଦେଉନାହାନ୍ତି, ପ୍ରଶାସନ ଠାରୁ ଆରମ୍ଭ କରି ନେତା ରାଜନେତା ସମସ୍ତେ ଆସୁଛନ୍ତି, ଭୋଟ୍ର ଭିକ୍ଷା ମାଗୁଛନ୍ତି, ଭୋଟ୍ ଦିଅନ୍ତୁ ଆମେ ସବୁ କରିଦେବୁ, କିନ୍ତୁ ଏଇଭଳି ଭାବରେ ଏଇ ଯେଉଁ ଭୋଟ୍ର ଭିକ୍ଷା ମାଗିବାକୁ ସେମାନେ ଆସୁଛନ୍ତି, ସେ କ'ଣ ଲୋକଙ୍କର ସାହାଯ୍ୟ କରୁଛନ୍ତି? ଯେ ବର୍ତ୍ତମାନ ଆମେ ଚାହୁଁଛୁ, ଏତିକି ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ କି ତାଙ୍କୁ କିଛି ଆର୍ଥିକ ସହାୟତା କରାଯାଉ, ନଚେତ୍ ତାଙ୍କୁ ମେଡ଼ିକାଲରେ କିଛି ମେଡ଼ିକାଲ ସୁବିଧା କରାଯାଉ। ଯୋଜନା ହେଉଛି, ଆଉ ଯୋଜନାରେ ଯିଏ ଲାଭ ଉଠାଇବା କଥା ବି ଉଠାଉଛି, ହେଲେ ବିଜୟଙ୍କ ଭଳି ଅନେକ ଅସହାୟ ଲୋକ କେବଳ ପ୍ରତିଶ୍ରୁତିର ମିଛ ଆଶା ତଳେ ଚାପି ହୋଇ ରହିଯାଉଛନ୍ତି। ତେବେ ଯଦି କେହି ସହୃଦୟ ବ୍ୟକ୍ତି ବିଜୟଙ୍କ ପୁଅଙ୍କ ପାଇଁ ସହାୟତାର ହାତ ବଢ଼ାଇବାକୁ ଚାହୁଁଥିବେ, ତାହେଲେ ଏହି ଆକାଉଣ୍ଟ ନମ୍ବରରେ ଟଙ୍କା ପଠାଇ ପାରିବେ। ଆହ୍ଲାବାଦ ବ୍ୟାଙ୍କ କୃଷ୍ଣନନ୍ଦପୁର ଆକାଉଣ୍ଟ ଧରି ସୁଜାତା ସିଂ, ଆକାଉଣ୍ଟ ନମ୍ବର 503442610000। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।